నిత్య సుకృతాపాసతే శ్రద్ధయా పరయా పేతా తేన జుగత తమామతా. భగవాన్ శ్రీ శ్రీ కృష్ణచంద్ర అర్జునంగ ప్రతి మహతోపదేశ శ్రీమద్ భగవద్ గీత అర్పణ సమయరే జ్ఞాన ధ్యాన బా యోగ ఏవం భక్తి తినోటి మాత్ర జే భగవత్ ప్రాప్తిర పథ ప్రత్యేకటి పథర స్థానానుసారే విశేష ప్రశంసా కరిచంతి ఆ సర్వోత్కృష్ట పథ బోలి పథ బోలి నిర్ణయ కరినాంతి సర్వోత్కృష్ట బోలి కింతు తార్ పరిణతి అవశ్య భగవత్ ప్రాప్తి పరమా శాంతి ఏవం తాహా అంతిమ ఫల ఏ కథా ప్రకాశ కరిచంతి. ଏଥିରେ ଅର୍ଜୁନଙ୍କର ସନ୍ଦେହ ଆସିଛି, ତିନୋଟିଯାକ ପଥର ସମାନ ସମାନ ପ୍ରଶଂସା କରୁଛନ୍ତି ପ୍ରଭୁ, ସବୁଗୁଡ଼ିକୁ ଅନୁଭବ ହେଉଛି ଏହା ହିଁ ଶ୍ରେଷ୍ଠ ଏହା ହିଁ ଶ୍ରେଷ୍ଠ. ଜ୍ଞାନ କଥା ଯେତେବେଳେ କହିଛନ୍ତି, ଜ୍ଞାନକୁ ମଧ୍ୟ ଅତ୍ୟନ୍ତ ଉଚ୍ଚକୋଟିର ସାଧନା ଏବଂ ୟାର ପରିଣତି ଭଗବତ ପ୍ରାପ୍ତି ବା ବ୍ରହ୍ମ ପ୍ରାପ୍ତି ଏବଂ ତଦ୍ୱାରା ଜୀବ ପରମାନନ୍ଦ ବ୍ରହ୍ମାନନ୍ଦ ଓ ପରମ ସୁଖ ଲାଭ କରେ. ଯୋଗ ବିଷୟରେ ଯେତେବେଳେ କହୁଥିଲେ ଷଷ୍ଠ ଅଧ୍ୟାୟରେ ଧ୍ୟାନ ଯୋଗରେ ଯେଉଁ ଅଭ୍ୟାସ କଲେ ମନୁଷ୍ୟ ପରମାତ୍ମା ପ୍ରାପ୍ତ ହୁଏ, ମନୁଷ୍ୟର ପରମାତ୍ମା ପ୍ରାପ୍ତ କହିଲେ ସମସ୍ତ ଜୀବଙ୍କ ଦେହରେ ଆତ୍ମା ରୂପେ ଭଗବାନ ଅବସ୍ଥାନ କରିଛନ୍ତି. ଏ ସମସ୍ତ ଆତ୍ମାର ଯିଏ ମୂଳ ଆତ୍ମା ସେ ପରମାତ୍ମା, ସେ ପରମାତ୍ମା ହିଁ ବିନ୍ଦୁ ବିନ୍ଦୁ ରୂପରେ କୀଟ ପତଙ୍ଗାଦି ବ୍ରହ୍ମାଙ୍କ ପର୍ଯ୍ୟନ୍ତ ସମସ୍ତ ଜୀବଙ୍କ ହୃଦୟରେ ଆତ୍ମା ରୂପେ ଅବସ୍ଥାନ କରନ୍ତି. ଆତ୍ମା ମଧ୍ୟ ଚିନ୍ମୟ ସଚ୍ଚିଦାନନ୍ଦମୟ ଏବଂ ଜଡ଼ ବସ୍ତୁକୁ ଦେହକୁ ଚଳଚଞ୍ଚଳ କରିବାରେ ସମର୍ଥ. ଯଦିଓ ବ୍ରହ୍ମ ଜ୍ଞାନ ମାର୍ଗର ବସ୍ତୁ, ସକଳ ପଦାର୍ଥ ଭିତରେ ଅନ୍ତରେ ଓ ବାହାରେ ଆମେ ଆଲୋଚନା କରିଛେ, ପ୍ରତ୍ୟେକ ପଦାର୍ଥ ଭିତରେ ପରିପୂର୍ଣ୍ଣ ଭାବରେ ଥିଲେ ମଧ୍ୟ ଚାଞ୍ଚଲ୍ୟ ସୃଷ୍ଟି କରେ ନା, ଚଳଚଞ୍ଚଳତା ଦିଏ ନା. ବ୍ରହ୍ମ ବ୍ରହ୍ମ ଅଚଳ, ସନାତନ, ଧ୍ରୁବ ସ୍ଥିର, ଧ୍ରୁବ ସ୍ଥିର ପରମ୍ବ୍ରହ୍ମ ବସ୍ତୁ ଯାହା ଜ୍ଞାନ ମାର୍ଗରେ ଅନୁଭୂତ ହୁଏ ସେ ମଧ୍ୟ ଭଗବତ ସତ୍ତା. ପଥରଟି ଭିତରେ ଅଛି, ପଥରଟିକି ଚଳଚଞ୍ଚଳ କରୁନି. ଇଟାଟିଏ ଭିତରେ ଅଛି, ତାକୁ ଚଳଚଞ୍ଚଳ କରୁନି. ଜଡ଼ ବସ୍ତୁଟେ ଭିତରେ ଅଛି, ତାକୁ ଚଳଚଞ୍ଚଳ କରୁନି. କିନ୍ତୁ ଆତ୍ମା ସେ
ସେଇ ଭଗବାନଙ୍କର ଅନ୍ୟ ଏକ ସତ୍ତା, ଏକ ସ୍ୱରୂପ, ସେ ଏକ ଭଗବାନଙ୍କର ସେ ଆତ୍ମା ଯାହା ଭିତରେ ରହୁଛି ସେ ଜଡ ପଦାର୍ଥଟାକୁ ଚଳଚଞ୍ଚଳ କରୁଛି। କୀଟଟିଏ ତା ଦେହଟି ଜଡ, ତା ଭିତରେ ଆତ୍ମା ଥିଲେ ସେ ନିଶ ହଲେଇଲା, ଆଖି ମେଟି ମେଟି କଲା, ମୁହଁ ଆଁ କଲା, ଶିକାର ଖାଦ୍ୟ ପଦାର୍ଥ ଗୋଡ଼େଇକିରି ଧରିଲା, ତାର ଗୋଡ଼ ହାତ କାମ କରୁଛି, ପକ୍ଷୀ ହଲେଇଲା, ଆକାଶରେ ଉଡ଼ିଗଲା, କୋଉଠି ବସିଲା, କୋଉଠୁ ଉଠିଲା, ଚଳଚଞ୍ଚଳ ହଉଛି, ଆତ୍ମା ଅଛି ବୋଲି। ଆତ୍ମା ଚାଲିଗଲେ ସେ ମଧ୍ୟ କାଷ୍ଠ ପାଷାଣ ତୁଲ୍ୟ ସ୍ଥିର ହୋଇ ପଡ଼ିଯିବ, କାହିଁକିନା ଜଡ଼ଟା ତା ଦେହଟା ଜଡ଼, ତା ଭିତରେ ଆତ୍ମା ପଶିକିରି ଚେତନାର ସଞ୍ଚାର କରୁଛି ଆପାଦ ମସ୍ତକ। ଏଇଟା ଭଗବାନଙ୍କର ଗୋଟେ ସ୍ୱରୂପ। ବ୍ରହ୍ମ ଚଳଚଞ୍ଚଳ ସୃଷ୍ଟି କରେ ନା ଜଡ଼ ପଦାର୍ଥରେ, କିନ୍ତୁ ଆତ୍ମା ଜଡ଼ ପଦାର୍ଥ ଭିତରେ ଚଳଚଞ୍ଚଳ ସୃଷ୍ଟି କରେ। ଜଡ଼ ପଦାର୍ଥ କହିଲେ କି ଦେହ ବୋଲି ବୁଝିବା, ଯୋଉଠି ଅଠରଟି ତତ୍ତ୍ୱ ସୁଖ ଶରୀର ପ୍ରକାଶ ହେଇଯାଇଛି ସେଠି ସେ ଚଳଚଞ୍ଚଳ କରିବ। ଯୋଉଠି ଗୋଟିଏ ତତ୍ତ୍ୱ ଆଉ ସେଠୁ କଠିନ ହେଇଯିବ, ଏତିକି ଆମେ ବୁଝୁ। ଏ ଆତ୍ମା ପ୍ରତ୍ୟେକ ଜୀବ ଦେହରେ ରହିଛି ସମାନ ଅବସ୍ଥାରେ। ସମୂହମ ସର୍ବଭୂତେଷୁ ନମେ ଦ୍ୱେଷସ୍ତି ନ ଉପର, ଭଗବାନ ଗୀତାରେ ଗୋଟେ ବାକ୍ୟରେ କହିଛନ୍ତି, ଆତ୍ମା ରୂପରେ ସମସ୍ତ ଜୀବଙ୍କ ଭିତରେ ମୁଁ ସମାନ ଭାବରେ ଅବସ୍ଥାନ କରେ ନା। କୋଉଠି ବଡ଼ ଆତ୍ମାଟେ ହାତୀ ଦେହରେ, ପିମ୍ପୁଡ଼ି ହାତୀ ଦେହରେ ଛୋଟିଆ ଛୁଞ୍ଚିମୁନ ଭଳିଆ ଆତ୍ମାଟେ, ସେମିତି ନାହିଁ। ଆତ୍ମା ସର୍ବତ୍ର ସମାନ ଅବସ୍ଥାରେ, ସମୂହମ ସର୍ବଭୂତେଷୁ ଗଲା। ଏ ଆତ୍ମାଙ୍କର ପରମାତ୍ମାଙ୍କର ଅଂଶ ଇଏ, ଏଟା କେମିତି ହୁଏ କି ଆତ୍ମା ପରମାତ୍ମା? ଆମେ ସବୁ ପୂର୍ବେ ଆଲୋଚନା କରିଛେ ଯେ ଆମେ ଯଦି ଅଗଣାରେ 50 ହାଣ୍ଡି ପାଣି ଭର୍ତ୍ତି କରି ରଖିଦେଲେ କୌଣସି କାର୍ଯ୍ୟରେ ଆସିବ ବୋଲି ହାଣ୍ଡିରେ ସବୁ ପାଣି ଭର୍ତ୍ତି ହେଇକରି ରହିଛି, ଏତିକି ବେଳେ ଆକାଶରେ ଚନ୍ଦ୍ର ଉଦୟ ହେଲେ ଚନ୍ଦ୍ରଙ୍କର ବିମ୍ବ 50ଟି ହାଣ୍ଡିରେ ପଡ଼ିଲା, 50ଟି ହାଣ୍ଡି ଦୁଶିଲା ରେ ଚନ୍ଦ୍ର ଥିବା ଦେଖାଗଲା। 50ଟି ହାଣ୍ଡିରେ ଚନ୍ଦ୍ରକୁ ଆମେ ଦେଖିବାକୁ ପାଇଲେ, ଆମ ଅଗଣାରେ ଏବେ 50ଟା ଚନ୍ଦ୍ର। ଆବଶ୍ୟକ ହେଲା ଯେ ଆଉ 20 ହାଣ୍ଡି ଆଣି ଥୋଇଦେଲୁ ପାଣି, ଏତିକି ଅନ୍ତ୍ୟମାନରେ ଆଉ 10-20 ହାଣ୍ଡି ଆଣିଛ, ଆଉ 20 ହାଣ୍ଡି ପାଣି ଆଣି ରଖିଲୁ, 70ଟା ଚନ୍ଦ୍ର ଆମ ଅଗଣାରେ ଏବେ। କିନ୍ତୁ ପ୍ରତି ହାଣ୍ଡିରେ ଥିବା ଚନ୍ଦ୍ରମାର ବିମ୍ବ ପ୍ରତିବିମ୍ବ ମାତ୍ର, ପ୍ରକୃତ ଚନ୍ଦ୍ର ଆକାଶରେ ଅଛନ୍ତି, ସେ ପ୍ରତ୍ୟେକଟି ପାଣି ହାଣ୍ଡିରେ ପ୍ରତିବିମ୍ବିତ ହେଉଛନ୍ତି। ଏଗୁଡ଼ିକ ସବୁ ବିମ୍ବ ପ୍ରତିବିମ୍ବ, କିନ୍ତୁ ମୂଳ ଚନ୍ଦ୍ରମା ଆକାଶରେ, ସେ ଅଛି ବୋଲି ସବୁ ହାଣ୍ଡିରେ ଚନ୍ଦ୍ରମା ଦୃଷ୍ଟି, 70ଟି ତମାମ ହାଣ୍ଡିରେ ପାଣି ଭର୍ତ୍ତି ହେଇଥିବାରୁ ପାଣିରେ ପ୍ରତିବିମ୍ବିତ ହେଉଛି। ଯଦି ଆକାଶର ଚନ୍ଦ୍ରମା ଚାଲିଯିବ, ଆମେ କୌଣସି ହାଣ୍ଡିରେ ଆଉ ଚନ୍ଦ୍ରମା ପାଇବାନି। ଯେତେ ଖୋଜିଲେ 70ଟା ଚନ୍ଦ୍ର ଏଇ ଅଗଣାରେ ଥିଲେ, ଗୋଟେ ହେଲେ କୋଉଠି ଆଉ ଶୁଣାନ୍ତି, କୁଆଡ଼େ ଗଲେ ରେ ସବୁ? ଏଗୁଡ଼ିକ ସବୁ ମୂଳ ଚନ୍ଦ୍ରମାର ଅନୁଗତ, ମୂଳ ଚନ୍ଦ୍ରମାର ଅସ୍ତିତ୍ୱରେ ଏମାନଙ୍କ ଅସ୍ତିତ୍ୱ, ତେଣୁ ସେ ହେଉଛି ମୂଳ ଚନ୍ଦ୍ରମା ହେଉଛି ପରମ ଚନ୍ଦ୍ର। ତଦ୍ରୂପ ଆମ ଶରୀର ଗୋଟିଏ ଗୋଟିଏ ହାଣ୍ଡି ପାଣି ହାଣ୍ଡି, ପରମାତ୍ମା ତା ଭିତରେ ପ୍ରତିବିମ୍ବିତ ହେଉଛନ୍ତି। ଏଠି ପାଣିଟା ହେଉଛି ସୁଖ ଶରୀର, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ପ୍ରାଣ 15, ମନ ବୁଦ୍ଧି ଅହଙ୍କାର 18, ଏ 18 ଟିକେ ନେଇ ସୁଖ ଶରୀର ଗଠିତ।
ସୁଖ ଶରୀରଟା ହଉଛି ପାଣି ଆମର ଏ ଦେହ ଭିତରେ। ପ୍ରକୃତରେ ଆମର ମୃତ୍ୟୁ ପରେ ସେଇ ସୁଖ ଶରୀରଟା ବା ପାଣି ତକ ଚାଲିଯାଉଛି ଖାଲି ହାଣ୍ଡି। ଖାଲି ହାଣ୍ଡିରେ ଚନ୍ଦ୍ରମା ପ୍ରତିବିମ୍ବିତ ହବନି, ପାଣି ହଣ୍ଡି ହେଇଥିବା ଦରକାର କି ନାହିଁ। ଯଦି ହାଣ୍ଡିଟା କଣା ଗୋଟେ ହାଣ୍ଡି 70 ହାଣ୍ଡିରୁ ପାଣି ତକ ଘଣ୍ଟାକ ଭିତରେ ବଢିଗଲା, ଘଣ୍ଟାକ ପରେ ଆଉ ସେ ହାଣ୍ଡିରେ ପାଣି ନାହିଁ, ପାଣି ତ ନାହିଁ ଚନ୍ଦ୍ରମା ମଧ୍ୟ ନାହିଁ, ତେବେ ଏ ସୁଖ ଶରୀର ଯୋଉ ଆମ ଦେହ ଭିତରେ ଅଛି ସେଟା ପାଣି। ହାଡ଼ ମାଂସ ରକ୍ତ ଯେତକ ପୋଡ଼ା ହେଲା ପୋତା ହେଲା ସେତକ ମାଟି ହାଣ୍ଡି, ଖାଲି ହାଣ୍ଡିରେ ପ୍ରତିବିମ୍ବ ନାହିଁ। ହାଣ୍ଡି ଯେତେ ଭୁକ୍ତି ପାଣିରେ ଖାଲି ହାଣ୍ଡି ଶରୀର ମୃତ ଶରୀର, ତା ଦେହରେ ପାଣି ସୁଖ ଶରୀର, ଏ 18 ସୁଖ ଶରୀର ସେଇଠି ପ୍ରତିବିମ୍ବିତ ହବ, ଚଳଚାଞ୍ଚଲ୍ୟ ସୃଷ୍ଟି କରିବ ପରମାତ୍ମା। ତେଣୁ ତାଙ୍କୁ ପରମାତ୍ମା ବୋଲି କହୁଛନ୍ତି। ମନୁଷ୍ୟ ଦେହରେ ଥିବା କୀଟ ପତଙ୍ଗ ଆଦି ପଶୁପକ୍ଷୀଙ୍କ ଦେହରେ ଥିବା ଆତ୍ମାକୁ ଆମେ ଲକ୍ଷ୍ୟ କରିପାରୁନୁ, ଧରିପାରୁନୁ। ଏ ସମସ୍ତ ଦେହଙ୍କ ଭିତରେ ଗୋଟେ ଆତ୍ମା ଅଛି, ଗୋଟେ ଆତ୍ମା ଅଛି, ସେ ଆତ୍ମା ସାକ୍ଷାତ ଭଗବତାଂଶ, ଏ ଜିନିଷଟା ଆମେ ଜାଣିପାରୁନୁ। କୁକୁରଟା ପଶି ଯାଉଥିଲା ଘର ଭିତରକୁ, କଷିକିରି ବାଟେଇଲୁ ବାହାରେ, କେ କେ ରଡି ରଡି ଗଲା, ସକାଳୁ ଦେଖିଲୁ ତା ଅଣ୍ଟାଟା ଭାଙ୍ଗି ଯାଇଛି, ଘୋଷାଡ଼ି ହେଉଛି ଆଉ ଚାଲିପାରୁନି। ଆମର ଯଦି ଅନୁଭବ ଥାନ୍ତା ଯେ ଏ ଭିତରେ ପରମାତ୍ମା ରହିଛନ୍ତି, ଆମେ ବାଡ଼େଇ ପାରିନଥାନ୍ତୁ ଏତେ ନିର୍ମମ ଭାବରେ, କୌଣସି ଜୀବକୁ ଆମେ ଦୁଃଖ ଦେଇପାରିନଥାନ୍ତୁ। ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗର ଅନ୍ତିମ ଶ୍ଳୋକରେ ଭଗବାନ କହିଲେ, ଅର୍ଜୁନ ମୋତେ ପାଇବାର 5 ପଥ ନାଇଁ କି, ତାକୁ ଆମେ 15 ଘାଣ୍ଟିଛେ, ନାଇଁ ମାସେ ଘାଣ୍ଟିଛେ, ଗୋଟେ ମାସ ଘାଣ୍ଟିଛେ ସେ ଗୋଟିଏ ଶ୍ଳୋକକୁ। କାଲିର କଥା ଏବେ ତ ଆସିଲେ, ପ୍ରଥମ ଶ୍ଳୋକରେ ଅଛେ, ଦ୍ୱାଦଶ ଅଧ୍ୟାୟର ପ୍ରଥମ ଶ୍ଳୋକରେ ଅଛେ, ଏଇଟା ଏକାଦଶ ଅଧ୍ୟାୟର ଅନ୍ତିମ ଶ୍ଳୋକ, ଶେଷ ଶ୍ଳୋକ। କାହାର ମନେ ଅଛି କି, ତାଳି ଧରିପାରିବେ କି? ମାତ କର୍ମ କୃତ ମତ ପରମ ମଦ ଭଗତ ସଙ୍ଗ ବର୍ଜିତ ନିର୍ବୈରାହ ସର୍ବଭୂତେଷୁ ଯଶ ମାଂ ଇତି ପାଣ୍ଡବ। ଏଇଟା ନା ଏ ଶ୍ଳୋକଟା କି ମନେ ପଡ଼ୁଛି, ଏ ଶ୍ଳୋକଟା ସେଠି ମଦ ଭଗତ ବିଷୟରେ, ସକାମ ନିଷ୍କାମ ପ୍ରେମୀ ଭକ୍ତ ଭାବ ଭକ୍ତି ସାଧନ ଭକ୍ତି ପ୍ରେମ ଭକ୍ତି ସବୁର ଉଦାହରଣ ଆମେ ଦେଇଛେ ପୁରାଣ ଭିତରୁ ଛାଣିକିରି, ପୁରାଣ ଭିତରୁ ଆମେ ବାହାରକୁ କୁଆଡ଼େ ଯାଇ ନାହିଁ, ବାହାରକୁ ଯାଇଛେ ବୋଲି ମୀରାବାଇ ପ୍ରସଙ୍ଗଟା ଟିକେ କହିଥିବା, ସେଟା ଗୋଟେ ପୁରାଣ ଭଳିଆ ଜିନିଷ, ହଁ ମନେ ପକାନ୍ତୁ। ସେ ଶ୍ଳୋକରେ ଅନ୍ତିମଟି ଭଗବାନ ଉପରେ ଶ୍ରେଷ୍ଠତ୍ୱ ପ୍ରଦାନ କରିଛନ୍ତି, ଆମ ଆଲୋଚନା ପ୍ରସଙ୍ଗରେ ଆସିଛି। ଅନ୍ତିମ ଉପାୟଟି କଣ? ଭଗବତ ପ୍ରାପ୍ତିର ନିର୍ବୈରହ ସର୍ବଭୂତେଷୁ। ଯେତେବେଳେ ଏଇ ଶବ୍ଦଟିକି ଆମେ ଆଲୋଚନା କରୁଥିଲେ ସେତେବେଳେ ତାରି ଭିତରେ ଚିତ୍ତ ତନ୍ମ ହେଇଥିଲା, ସେଇ ସମ୍ବନ୍ଧୀୟ ସିଦ୍ଧାନ୍ତ ଗୁଡ଼ିକ ମସ୍ତିଷ୍କକୁ ଆସୁଥିଲା, ଆମେ ଆଲୋଚନା କରି ପ୍ରମାଣ କରିଥିଲେ ଭଗବତ ସେବା ଅପେକ୍ଷା ଜୀବ ସେବା ଅଧିକ ଫଳପ୍ରଦ ନା ନାଇଁ ମନେ ପଡ଼ୁଛି କି? ଅଧିକ ଫଳପ୍ରଦ ସୁଦାମା ମାଳି ଚରିତ୍ରରେ ଆମେ ନିଷ୍ପତ୍ତି ନେଇଥିଲେ ଯେ ସୁଦାମା ମାଳି ଭଗବାନଙ୍କୁ ସେବା କଲା, କିନ୍ତୁ ବର ମାଗିଲା ବେଳକୁ କହିଲା ମୋତେ ଜୀବ ସେବା କରିବା ପାଇଁକି ବର ଦିଅନ୍ତୁ ପ୍ରଭୁ।
କେତେର ଭାଗବତ ସେବାରେ ପରିତୃପ୍ତି ଆସିଲାନି, ଆଉ ମହାପ୍ରଭୁ ଯେ ଗୋଟାକ ଆଉ ଟିକେ ରହିଗଲା, ସେଟା ଟିକେ ବଢୁଟା ବୋଲି କହନ୍ତି ବାହୁଣ ମାନେ। ଭଗବାନଙ୍କ ସେବାଠୁ ଜୀବ ସେବାଟା ଅଧିକ ଫଳପ୍ରଦ, ଅଧିକ ଶାନ୍ତି ପ୍ରଦାୟକ। ଭଗବାନଙ୍କ ସେବାଠୁ ଜୀବ ସେବାଟା ବଡ ହୋଇଯିବ, ଯୁବଟା କଣ ଭଗବାନଙ୍କୁ ବଡ ନାଇଁ ଯେ ମହାପ୍ରଭୁ। ଆଉ କେମିତି ବଡ ସେବା ହେଇଗଲା, ଭଗବାନଙ୍କ ସେବା କଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି, ସୁଖୀ ହୁଅନ୍ତି। ଆମର ସେବାଟା ଯଦି ସୃଷ୍ଟି ପରିବାଟି ସୁନ୍ଦର ସୁଖଦାୟକ ଭଗବତ ପ୍ରୀତିମୂଳକ ପ୍ରୀତି ପ୍ରଦାୟକ ହେଲା, ଭଗବାନ ସନ୍ତୁଷ୍ଟ ହେବେ। ଆଉ ଅତି ନିଷ୍ଠାର ସହ କଲେ ଟିକେ ଭଲ କରି ସନ୍ତୁଷ୍ଟ ହେବେ, ନିଷ୍ଠା ଟିକେ କମିଗଲେ ଅଳପ ଅଳପ ସନ୍ତୁଷ୍ଟ ହେବେ ଭଗବାନ। କିନ୍ତୁ ଜୀବ ସେବା କଲେ ଆଉ କମ୍ ବେଶୀ ନାହିଁ, ଭଗବାନ ସମ୍ପୂର୍ଣ୍ଣ ପରିତୃପ୍ତ ହେଇଯିବେ। ଏଇଟା କେମିତି ହେଉଛି ସୁଦର ଆଜ୍ଞା? ସେଇ ପରା ସମସ୍ତଙ୍କ ଦେହରେ ରହିଛନ୍ତି, ସେ ପରା ଜୀବ କଲ୍ୟାଣ ପାଇଁ ସକଳ କାର୍ଯ୍ୟ କରୁଛନ୍ତି। ଭଗବାନଙ୍କ ପ୍ରତ୍ୟେକଟି କାର୍ଯ୍ୟ କଣ ପାଇଁ ଉଦ୍ଦିଷ୍ଟ? ରାବଣ କଂସକୁ ବଧ କରିବାଠୁ ଆରମ୍ଭ କରି ମାୟା ଦ୍ୱାରା ବିଶ୍ୱ ବ୍ରହ୍ମାଣ୍ଡ ନିର୍ମାଣ କରିବା, ନାନାବିଧ ଅବତାର ନେଇ ମର୍ତ୍ତ୍ୟକୁ ଆସିବା, ବୈକୁଣ୍ଠରେ ନାନାବିଧ ଗୋଲକରେ ନାନାବିଧ ଲୀଳା କରିବା, ଏ ସବୁ କର୍ମ ଗୁଡିକର ଉଦ୍ଦେଶ୍ୟ କଣ? ଏକମାତ୍ର ଜୀବ କଲ୍ୟାଣ। ମୁଁ ଯଦି ଗୋଲକରେ ବସି ମଧୁର ଲୀଳା କରିବି, ତାହେଲେ ମର୍ତ୍ତ୍ୟରେ ସେ କଥା ଗୁଡିକ ଲୋକେ ଶୁଣି ଭଗତ ଭବତ କୃପା ସିନ୍ଧୁ ଜୀବ ହିତ ତନ ଧର ହିଁ। ଜୀବ ହିତ ପାଇଁ, ପ୍ରାଣୀମାନଙ୍କର କଲ୍ୟାଣ ପାଇଁ ଭଗବାନଙ୍କର ପ୍ରତ୍ୟେକଟି କାର୍ଯ୍ୟ, ଆଉ ତାକୁ ସୁଖୀ କରେଇଲେ ଜୀବଟାକୁ ଭଗବାନ ଅଧିକ ସନ୍ତୁଷ୍ଟ ହେଇଯିବେନି? ସୁଦାମା ବତେଇଦେଲା ଆମକୁ, ଆମେ ଆଲୋଚନା କରିଛେ ଏଇ କଥାଟା, ଆଜି ଆସୁଛି ବୋଲି ପ୍ରସଙ୍ଗ କ୍ରମେ। ଅତଏବ ଆମେ ଯଦି ଅନୁଭବ କରିବା ଯେ ଆରେ ପ୍ରତ୍ୟେକ ପ୍ରାଣୀ ଦେହରେ ଭଗବତ ସତ୍ତାଟେ ଅଛି ରେ, ସେଇଟା ହିଁ ସେ ଜୀବ, ନହେଲେ ତ ପଞ୍ଚମହାଭୂତର ଜଡ ପଦାର୍ଥଟେ ସେ ଚାଲିଗଲେ। ପଞ୍ଚମହାଭୂତର ଜଡ ପଦାର୍ଥଟା ମୃତ ଦେହଟା ସୁଖ ଦୁଃଖ ଭୋଗୁଛି କି? ଆମେ ନିଆଁ ମାରି ଦଉଛେ, ହାତ ଗୋଡ ଆଡୁ ପୁଣି ପୁଡ଼ି ଆସିଲାଣି, ଇଆଡୁ ଆଣ୍ଠୁ ପର୍ଯ୍ୟନ୍ତ ପୋଡ଼ିଗଲାଣି, ସିଆଡ଼େ କହୁଣୀ ପର୍ଯ୍ୟନ୍ତ ପୋଡ଼ିଗଲାଣି, ଇଆଡ଼େ ମୁହଁର ଚମଡ଼ା ଫମ୍ଡା ପଡ଼ିକିରି ବିକୃତ ହେଇଗଲାଣି। ସେ ଟିକେ ହଲଚଲ ହଉଛେ ନା, ପାଟି ଫୁଟୁଛି, ଓ ବଡ କାଟୁଥିଲେ ପିଲେ, ଗୋଡ ହାତ ଜଳୁଛି ରେ ମୋର, ଆଉ ନିଆଁ ମାଡନରେ କହୁଛି କାହିଁକି? ତାର ସୁଖ ଦୁଃଖ ବୋଧ ନାହିଁ। ତାହେଲେ ସୁଖ ଦୁଃଖ ବୋଧ କିଏ କରୁଛି? ଯା ଉତରୁ ଉତରୁ ଟିପଟା ଟିକେ ତାତି ଗଲା, ଫୋଟକାଟେ ହେଇଗଲା, ଏଟା କିଏ ଭୋଗୁଛି ସେ ଯନ୍ତ୍ରଣଟା? ତା ଭିତରେ ଥିବ ଆତ୍ମଭୁକ୍ତିଟା ଭଗବାନ କହିବେ ଶେଷରେ, ଗୀତା ଶେଷରେ ଆମେ ବାକ୍ୟଟା ପାଇବା। ଅତଏବ ଗୋଟେ ପ୍ରାଣୀ ଭିତରେ ସୁଖ ଦୁଃଖ ଭୋଗୁଛି କିଏ? ତା ଦେହ ଭୋଗୁଛି ନା ତା ଭିତରେ ଥିବା, ତାର ସ୍ଥୂଳ ଶରୀର ଭୋଗୁନି, ତା ଭିତରେ ଥିବା ସୁଖ ଶରୀର ଭୋଗୁନି, ହାଣ୍ଡି ନାହିଁ କି ପାଣି ନାହିଁ, ହାଣ୍ଡି ଭିତରକୁ ଆଲୁଅ କରିଛି ଚନ୍ଦ୍ରମା, ଚନ୍ଦ୍ରର ପ୍ରତିବିମ୍ବ ଯାହା ନେଲେ ଆଲୋଚନା କରୁଥିଲେ, ସେ ହାଣ୍ଡି ତା ଭିତରେ ପାଣି, ଆମ ଅଗଣାରେ କେତେଟା ହାଣ୍ଡି ଥୋଇଥିଲେ ଏଠି ପାଣି ଘଟିକିରି କହୁନାହାନ୍ତି? ହଁ 70 ଗୋଟେ କଣା ହେଇଯାଇଥିଲାନି? ସତୁରିଟା ହାଣ୍ଡିରେ ଚନ୍ଦ୍ରମା ପଡ଼ିଗଲା ପରେ ତା ଭିତରଟା ପ୍ରତିବିମ୍ବ, ତା ଭିତରେ ଆଲୁଅ ହେଇଯାଉନି, କେବେ ଦେଖିନାହାନ୍ତି?
ଆଉ ଆମର ତ ଚାଳ ଘର ନାହିଁ ଆଉ କି ଫାଙ୍କା ଅଗଣା ନାହିଁ ଆଉ ଆମେ କୋଉଠି ଦେଖିବୁ? ଆମେ ତ ଚନ୍ଦ୍ର ଦେଖିନୁ ଆଉ ତା ପୃଥିବୀ ପାଖରୁ ଦେଖିବୁ? ଆମ ଘର ତ ଏୟାର ଟାଇଟ୍, ଭିତରେ ଏସି ଚାଲିଛି ତ ଏସି ପୋଡ଼ିଯିବ ବୋଲି ଆମେ ଟିକିଏ ହେଲେ ବାୟୁ ପଶିବାକୁ ରନ୍ଧ୍ର ରଖିନୁ, ଆଉ ଚନ୍ଦ୍ରମାଙ୍କୁ ଗୋଟେ ଦେଖିବୁ? ଯାହା ହଉ, ହାଣ୍ଡି ଭିତରୁ ଟିକେ ଆଲୋକ କରିଦେଉଛି ଚନ୍ଦ୍ରମା, ସେ ହାଣ୍ଡି ଭିତରେ ମଇଳାଟେ ପଡ଼ିଥିଲେ, ଅଳିଆଟେ ଭାସୁଥିଲେ, କୀଟଟେ ବହୁଥିଲେ, ଚନ୍ଦ୍ରମାର ପ୍ରତିବିମ୍ବ ପଡ଼ିଲେ ହାଣ୍ଡି ଭିତରେ, ସେଟା ଦୁଶିବ, କାହିଁକିନା ଭିତରଟା ଆଲୋକ ହେଇଗଲା, ହାଣ୍ଡି କଣା ହେଇଗଲା, ପାଣି ପଳେଇଲା, ଆଉ ପ୍ରତିବିମ୍ବ ନାହିଁ, ହାଣ୍ଡି ଭିତରେ କଣ ଅଛି ଆମକୁ ଆଉ ଦୁଶିବନି। ଅତଏବ ସ୍ଥୂଳ ଶରୀର ହଉଛି ମାଟି ହାଣ୍ଡି, ସୁଖ ଶରୀର ତା ଭିତରେ ପାଣି, ଭଗବାନ ହଉଛନ୍ତି ତା ଭିତରେ ଚନ୍ଦ୍ରମାର ପ୍ରତିବିମ୍ବ, ସେ ପଶିଛନ୍ତି ବୋଲି ସବୁ ଦୁଶୁଛି, ଆଲୋକିତ ହି ରହିଛି, ଚେତନା ଅଛି। ତେବେ ସୁଖ ଦୁଃଖ କିଏ ଭୋଗୁଛି? ଦେହ ଭୋଗୁନି, ସୁଖ ଶରୀର ଭୋଗୁନି, ଭୋଗୁଛି ମୁଁ। ମହାପ୍ରଭୁ କୋଉଠି ଜୀବ ଦେହ ଭିତରେ ରହିକିରି? ମହାପ୍ରଭୁ ଆପଣ କୋଉଠି ଥିଲେ? ଯୋଉ କୁକୁଟା ଭିତରେ ଥିଲି, କୋଉ କୁକୁଟା ମହାପ୍ରଭୁ କେତେବେଳେ ତୁ ଯାହାକୁ ଠେଙ୍ଗେ ପକେଇଲୁ, କେହି କେହି ପଳେଇଲା, ତୋର ଭାରି ଖୁସି, ଛଡ଼ା ଆଉ ଦିନେ ଆସିବନି ନାଇଁ କି? ତାର ଦିନ ଦେଖାଉ ତା ଅଣ୍ଟାଟି ଭାଙ୍ଗି ଯାଇଛି, ଯୁବ ଶାଢ଼ୀ ହେଉଛି, ଯାହା ହଉ ତାରି ଭିତରେ ମୁଁ ଥିଲି। ହୋଇରେ କୁହ, ମାଡ଼ୁଟି କାହାକୁ ବାଜିଲା? ଚମକୁ, କୁକୁରର ହାଡ଼ୁକୁ, ତା ଭିତରେ ଥିବା ସୁଖ ଶରୀରକୁ? ମହାପ୍ରଭୁ ମୁଁ କହିପାରିବିନି, ମାଡ଼ୁଟି ସିଧାସଳଖ ମୋତେ ବାଜିଲା, ସିଧାସଳଖ ମୋତେ ବାଜିଲା। ମାତ କର୍ମ କୃତ ମତ ପରମ, ମତ ଭକ୍ତାଃ ସଙ୍ଗବର୍ଜିତାଃ, ନିର୍ବୈରାଃ ସର୍ବଭୂତେଷୁ। ଯହ ଯେଉଁ ଲୋକ ଏପରି ସହ, ସେଇ ଲୋକ ମାମାୟତି ମତେ ପାଇଯାଏ। ସବୁ ପ୍ରାଣୀଙ୍କ ଦେହରେ ମୋର ଅବସ୍ଥିତିଟାକୁ ଯିଏ ଅନୁଭବ କରେ, ସମସ୍ତଙ୍କ ଭିତରେ ମୁଁ ଅଛି, ତା ଯାହାକୁ ଦୁଶେ ଭଲ କରି ଆମେ ୟାକୁ ଯେତେବେଳେ ଗଭୀର ତାତ୍ତ୍ୱିକ ଦୃଷ୍ଟିକୋଣରୁ ଏକଦା ଆଲୋଚନା କରୁଥିଲେ, ଏଇ ଆସରରେ ଆମର ସତ୍ସଙ୍ଗରେ ଏଠି ଆମେ କଣ ଉଦାହରଣ ଦେଇଥିଲେ ଟି ଆମମାନଙ୍କ ଭିତରୁ କିଏ ମନେ ପକେଇ ପାରିବ ସେ ଉଦାହରଣଟା? ଶାମୁକାରେ ମୁକ୍ତା ଥିଲା ଭଳିଆ ମନେ ପକାଅ, ଉଦାହରଣ ଯଦି ଦିଆ ହେଇଥିଲା ମନେ ପକାଅ। କଣ କହନ୍ତି ଟି ଯୋଉମାନେ ସବୁ ନୋଳିଆ ମାନେ, ନୋଳିଆ ମାନେ ସବୁ ଛାଣିକିରି ଆଣି ଶାମୁକା ଗଦେଇ ଦେଇଛନ୍ତି, ବମ୍ବେରୁ ଜହୁରି ଆସିଛି, ଶାମୁକା କିଣିବ, ଏମାନେ ବିକିବେ ତାକୁ, ସେ ଶାମୁକା କିଣିବ। ସେ ଦେଖି ପକେଇଲା, ଦେଖିକି କହିବା ସେ ଗୋଟିଏ ଗୋଟିଏ ଗଦାରୁ ବାହାର କରୁଛନ୍ତି, ଏଇଟା ଥୁଅ, ସେଠି ପାଞ୍ଚ ସାତଟି ଥୁଆଗଲା, ଏଠି ଥୁଅ, ତା ଭିତରେ ଗୋଟେ ହେଲା, ସେଟାକୁ ଅଲଗା ରଖେ, ସେତିକି ରଖେ, ସେ ଶାମୁକାଟାକୁ ସେଠି ରଖିଲା, ଆଉ ତାପରେ କେତେବେଳେ ସମୟ ସେଟା ଫୋପାଡ଼ିଦେ, ସେଟାକୁ ଫିଙ୍ଗିଦେ, ଦୂରକୁ ଫିଙ୍ଗିଦେ, କେତେକ ଶାମୁକା ଫିଙ୍ଗା ହେଇଗଲା ତା ନିର୍ଦ୍ଦେଶରେ, ଜହୁରୀର ନିର୍ଦ୍ଦେଶରେ, ଆଉ କେତେକ ଶାମୁକା ଗଦା ହେଇକିରି ରହିଲା, ଆଉ କେତେକ ଶାମୁକା ଅଳ୍ପ ସଂଖ୍ୟକ ଅଲଗା ହେଇ ଥୁଆ ହେଇଛି। ଆଜ୍ଞା ସବୁ ବାଛା ବୁଛି କରିଦେଲେ ଯେ କଣ ଆମକୁ ଦାମ ଦେବେ, ଦାମ କଣ ଦେବେ? ଶୁଣ, ଏଇ ଶାମୁକା ଯେତୋଟି ଅଛି ଗୋଟିଏ ଅଛି 10,000, ସେପଟେ ଯୋଉ ଶାମୁକା ତାକୁ ଥୋଇଛ ବାଛିକିରି ତାକୁ 100,000 କରିଦେବି, ସେ ଅଳ୍ପ ପରିମାଣ ଅଛି, 100,000 କରିଦେବି, ଆଉ ଜଣେ ଫୋପାଡ଼ି ଦେଲ ଆଉ କଣ?
ତା ପାଇଁ ଦେଇଦେଲେ ତ ଫୋପଡ଼ା ହେଇଗଲା ଆଉ। ସେ କଣ ଚିହ୍ନେଲା ଯେ ଜହୁରୀଟା ଯେ ବ୍ୟବସାୟ କରେ ସେ ଲକ୍ଷଣ ଦେଖିକରି ସାମୁଗରୁ ସେଥିରୁ ସେ ଜାଣିଦେଉଛି କାହା ଭିତରେ କି ଭଳିଆ ମୁକ୍ତା ରହିଛି, କାହା ଭିତରେ ଅଛି କାହା ଭିତରେ ନାହିଁ, କାହା ଭିତରେ ଚରମୀୟ ମୁକ୍ତା ଅଛି କାହା ଦେହରେ ମୂଲ୍ୟବାନ ମୁକ୍ତା ଅଛି। ଏ ଉଦାହରଣ ଆଲୋଚନା କରିଥିଲେ କି ନାହିଁ କାହାରି ମନେ ନାହିଁ, ମନେ ପକା। ଯେପରି ଜହୁରୀ ସାମୁକାକୁ ଦେଖିକିରି ତା ଭିତରେ ଥିବା ମୁକ୍ତାକୁ ଚିହ୍ନେଇ ଦଉଛି, ତଦ୍ରୁପ ଯେତେବେଳେ ଆମେ ଜୀବଟିକି ଦେଖି ତା ଭିତରେ ମୁକ୍ତାଟା ଥିବା, ପରମାତ୍ମା ଥିବା, ଆତ୍ମା ଥିବା ଆମକୁ ଦୂଷିଯିବ, ଅନୁଭବ ହେଇଯିବ। ଦୂଷିଯିବ ମାନେ ଅନୁଭବ ହେଇଯିବ, ସେତେବେଳେ ଆମେ ପରମାତ୍ମାଙ୍କୁ ପାଇଗଲେ। ଏଇଟା ସିଦ୍ଧି, ଏଇଟା ଯୋଗୀମାନେ ପାଆନ୍ତି। ବଦନ୍ତି ତତ୍ତ୍ୱବିଦମ୍ ତତ୍ତତ ଜ୍ଞାନମ ଅଦ୍ୱୟମ୍ ବ୍ରହ୍ମେତି ପରମାତ୍ମେତି ଭଗବାନ ଏତି ସତ୍ୟତେ। ଯେପରି ଦଶରଥଙ୍କ ପୁତ୍ର ଶ୍ରୀରାମଙ୍କ ପ୍ରତି ଆମର ଏକାନ୍ତ ଶତକଡ଼ା 100 ବିଶ୍ୱାସ ଯେ ଭଗବାନ, ଯେପରି ବ୍ରଜେନ୍ଦ୍ର ନନ୍ଦନ ଶ୍ରୀକୃଷ୍ଣଙ୍କ ପ୍ରତି ଆମର ଚରମ ପରମ ଶ୍ରଦ୍ଧା ବିଶ୍ୱାସ ଭକ୍ତି ଯେ ପୂର୍ଣ୍ଣ ପୁରୁଷୋତ୍ତମ, ଯେପରି ସିଂହାସନରେ ବସିଥିବା ଦାରୁ ବ୍ରହ୍ମ ମୂର୍ତ୍ତି ଦାରୁରେ ଆମ ଆଖି ଆଗରେ ତିଆରି ହେଲେ ମଧ୍ୟ କୋଟି ବ୍ରହ୍ମାଣ୍ଡ ନାଥ ଏହି ପୂର୍ଣ୍ଣ ବିଶ୍ୱାସ, ଏହି ପୂର୍ଣ୍ଣ ବିଶ୍ୱାସ। ଆରେ ଗାଡି ଫାଡି କିଏ ବାଟରେ ରଖିଛେ କି କୋଳାହଳ କଣ ଶୁଭୁଛି ବାହାରେ? ଅଟୋଟା ପାଇପାରୁନି କଣ ହେଇଛି? ହଁ ବୁଝିଲି, ଅଟୋ ଯାଉଛି ଯେ ସେ ଯିବାକୁ ରାସ୍ତା ପାଉନି, କାହିଁକି ଗାଡି ରହିଯାଇଛି ଆମର ଆଗେ ଘୁଞ୍ଚା ଘୁଞ୍ଚି କରିଦେଉ, କାହାର ଅଛି ଦେଖିଦିଅ, କିଏ ସେ ରାସ୍ତାରେ ରଖନି। ମଝି ମଝିରେ 4-6 ମାସରେ ଗୋଟେ କୋଳାହଳ ହଉଛି, ଜାଗା ସଂକୀର୍ଣ୍ଣ, କୋଉଠି ନହେଲେ ଆମେ ସଜାଡ଼ିକି ରଖିବା ନା, ଆଉ ରାସ୍ତା ବନ୍ଦ କରିଦେବା ତ ଆମର ଇଏ ନୁହଁ। କାହାର ଗାଡି ଅଛି ଦେଖିଲ କି? ଛାଡ଼, କାହାର ଗାଡି ରାସ୍ତାରେ ନାହିଁ, ଠିକ ଅଛି ଛାଡ଼। ସେତିକି ବେଳେ ଜୀବର ପରମାତ୍ମା ପ୍ରାପ୍ତି ଘଟେ, ପରମାତ୍ମାଙ୍କୁ ସେ ଅନୁଭବ କଲା ବୋଲି। ଏଇଟାକୁ ଭଗବାନ ଷଷ୍ଠ ଅଧ୍ୟାୟରେ ଧ୍ୟାନ ଯୋଗରେ ଏହାର ସାଧନଟା କେମିତି ବତେଇଛନ୍ତି। ଏଇଟା କଠିନ ସାଧନା। ଅର୍ଜୁନ ସେଠି ପଚାରିଛନ୍ତି, ମହାପ୍ରଭୁ ଏ ଯୋଉ ଯୋଗ ସାଧନା କଥା ଆପଣ କହୁଛନ୍ତି ଏଇଟା ଅସମ୍ଭବ ମହାପ୍ରଭୁ, ଏଇଟା ତ କରିହବନି। ଯୋୟଂ ଯୋଗ ତୋୟା ପ୍ରକୃତା, ଯୋୟଂ ଯୋଗ ତୋୟା ପ୍ରକୃତା ସାମ୍ୟେନ ମଧୁସୂଦନ ଏ ତସ୍ୟା ହଉ ନ ପଶ୍ୟାମି ଚଞ୍ଚଳ ତ୍ୱାପ ସ୍ଥିତି ସ୍ଥିର। ଏଇଟା ସମ୍ଭବ ବୋଲି ମୋତେ ଜଣାପଡ଼ୁନି, ଏଇଟା ସମ୍ଭବ ବୋଲି ମୋତେ ଜଣାପଡ଼ୁନି, ଖାଲି ଆପଣ ମୁହଁରେ ସିନା କହିଦେଲେ, ଏଇଟା କାର୍ଯ୍ୟରେ ପରିଣତ କରିହବ କି? ଏ ତସ୍ୟ ଅହଂ ନ ପଶ୍ୟାମି ଏଇଟା ହେଲା ଭଳିଆ ମୋତେ ଦୁଶୁନି, କାହିଁକି ନା ଚଞ୍ଚଳ ତ୍ୱାତ ସ୍ଥିତି ସ୍ଥିରମ୍, ଚଞ୍ଚଳଙ୍ଗ ହିଁ ମନଃ କୃଷ୍ଣ। ହେ କୃଷ୍ଣ, ମନ ଏଡ଼େ ଚଞ୍ଚଳ ଯେ ତାକୁ କେମିତି ସ୍ଥିର କରିବ? ଚଞ୍ଚଳଙ୍ଗ ହିଁ ମନଃ କୃଷ୍ଣ ପ୍ରମାଥି ବଳବତ ଦୃଢ଼ ତସ୍ୟାହଂ ନିଗ୍ରହଂ ମନେ ବାୟୁରେ ବସୁ ଦୁଷ୍କରମ୍। ପବନକୁ ଦୌଡ଼ି ଗୋଟେ ଧରିକିରି ଗୋଟାଏ ଆମେ ବାନ୍ଧିଦେବି ବୋଲି ପବନକୁ ବାନ୍ଧିବା ଯାହା, ଏ ଯୋଗ ସାଧନର କଥା ଯୋଉ ଆପଣ କହିଲେ ଏଇଟା ସେଇଭଳିଆ ଅସମ୍ଭବ କଥାଟେ, ଭଗବାନ ମାନିଲେ। ଅର୍ଜୁନ ଠିକ କହୁଛ, ଭଗବାନ ଯୁକ୍ତିତର୍କ କଲେନି,
କହିଲେ ଅସଂସାଙ୍ଗ ମହାବାହୁ ମନଃ ଦୁର୍ନିଗ୍ରହମ ଚଳମ। ଦୁର୍ନିଗ୍ରହ ମନକୁ ସ୍ଥିର କରିବା ସହଜ କଥା ନୁହେଁ, ନିଗ୍ରହ କରିବା ସହଜ କଥା ନୁହେଁ। ଅସଂସାଙ୍ଗ ମହାବାହୁ, ମହାବାହୁ ବୋଲି ସମ୍ବୋଧନ କରିଛନ୍ତି, ଠିକ କଥା କହୁଛ। ଅସଂସାଙ୍ଗ ମହାବାହୁ ମନ ଦୁର୍ନିଗ୍ରହମ ଚଳମ ଅଭ୍ୟାସେଣ ତୁ କନ୍ତେୟ ବୈରାଗ୍ୟଣ ଚ ଗୃହ୍ୟତେ। ଯୋଡ଼ା ଜିନିଷକୁ ଯଦି ଦୀର୍ଘକାଳ ନିଷ୍ଠାବର ଭାବରେ କରିବ ବୋଇଲେ ହବ। ନିଷ୍ଠାବର ଭାବରେ ଯୋଡ଼ା ଜିନିଷ କ'ଣ, ସଂସାର ପ୍ରତି ବୈରାଗ୍ୟ, ଭୋଗ ବିଳାସ ପ୍ରତି ବୈରାଗ୍ୟ ଏବଂ ପ୍ରତିଦିନ ଅଭ୍ୟାସ, ମନକୁ ସ୍ଥିର କରିବା ପାଇଁ ପ୍ରତି ମୁହୂର୍ତ୍ତରେ ଅଭ୍ୟାସ। ମହାପ୍ରଭୁ କେତେ ଦିନ ଏମିତି କରିବି, ପ୍ରଜତ୍ନାଥ ଯତମାନ ଅସ୍ତୁ ଯୋଗୀ ସଂଶୁଦ୍ଧ କିଣ ଅନେକ ଜନ୍ମ ସମ୍ପ୍ରାପ୍ତ ତୁ ଜାତି ପରାମୃଗତି, ଅନେକ ଜନ୍ମ ଲାଗିଯିବ ନାଇଁ କି? ତେବେ ଅର୍ଜୁନ ଲାଗିବ ସିନା, ଯଦି ମିଳିଗଲା ସର୍ବଜୀବଙ୍କ ଭିତରେ ଭାଗବତ ଅସ୍ତିତ୍ୱଟା ଯଦି ଅନୁଭବ ହେଇଗଲା, ଭାଗବତ ଅସ୍ତିତ୍ୱ ଯଦି ହେଇଗଲା, ଦେଖ ସେ ଯୋଗୀ ତପସ୍ୱୀ ଭିଉ ଅଧିକ ଯୋଗୀ, ଜ୍ଞାନୀ ଭିଉ ବି ମତେ ଅଧିକ, କର୍ମୀ ଭିଉ ସାଧିକ ଯୋଗୀ, ତସ୍ମାତ୍ ଯୋଗୀ ଭବ ଅର୍ଜୁନ। ଏଟା ସମସ୍ତଙ୍କଠୁ ବଡ ହୋ, ତସ୍ମାତ୍ ଯୋଗୀ ଭବ ଅର୍ଜୁନ, ତମେ ଯୋଗୀ ହେଇଯ ଅର୍ଜୁନ। ଏ ଦୁର୍ଲଭ ସିଦ୍ଧି ସହଜରେ ମିଳିବନି, ସବୁ ଜୀବଙ୍କୁ ତୁମେ ଭଗବାନ ଭଳିଆ ଅନୁଭବ କରିବ, ସବୁ ଜୀବଙ୍କୁ ତୁମେ ଭଗବାନ ଭଳିଆ ଅନୁଭବ କରିବ। ଯେମିତି ମୋର ସ୍ତ୍ରୀ ବିଗ୍ରହରେ ସେବା କରୁଛ, ମୋ କଥାକୁ ମାନୁଛ, ମୋ ସୁଖ ନିରନ୍ତର ଚିନ୍ତା କରୁଛ, ମୋର ଟିକେ ହେଲେ କ୍ଷତି କରିବାକୁ ଚାହୁଁନ, ମହା ଅପରାଧ ହବ, ପ୍ରଭୁଙ୍କ ପାଖରେ ଅପରାଧୀ ହେଇଯିବି କ୍ଷତି କଲେ, ସେବାରେ ଅବହେଳା କଲେ, ମୋତେ ଯେତେବେଳେ ସମସ୍ତଙ୍କ ଦେହରେ ଦେଖିବ, ଏଇ ଭାବନାଟା ସମସ୍ତଙ୍କ ପ୍ରତି ଆସିଯିବ ଅର୍ଜୁନ, ସେତେବେଳେ ତୁମର ଶତ୍ରୁ ମିତ୍ର କିଏ ସମସ୍ତଙ୍କର ସେବକ, ତ ତୁମେ ହେଲେ ଜଗତ ସେବକ ହେଇଗଲ। ମାନବିକତା ଦୃଷ୍ଟିକୋଣରୁ ୟାଠୁ ଆଉ ବଡ଼ ଜିନିଷ କିଛି ଅଛି କି? ଯୋଉ ମାନବିକତା ବାଦ ବର୍ତ୍ତମାନ ମୁଣ୍ଡ ଟେକୁଛି ପୃଥିବୀରେ ଧୀରେ ଧୀରେ, ସନାତନ ଧର୍ମର ମୁନି ଋଷି ମାନେ ଯୋଉ ତଥ୍ୟ ଧୋଇ ଦେଇଯାଇଛନ୍ତି, ଆମେ ଯାହା ଦେଖିଲେ ମାନବିକତା ଅଧିକ ମାର୍ଜିତ ହେଇ ହେଇ କେତେ ବାଟ ଯିବ, ଏଇଟା ବନ୍ଧ ଯିବ କି ଯାଇପାରିବ ନାହିଁ ଜବରଜବ ମୁନି ଋଷି ମାନେ ଯୋଉଟା ବନ୍ଧ ଯାଇଛନ୍ତି। ସର୍ବଜୀବଙ୍କ ପ୍ରତି ମାନବିକତା ମଧ୍ୟ ବର୍ତ୍ତମାନ କେବଳ ମନୁଷ୍ୟ ଭିତରେ ଅଛି, କେବଳ ମନୁଷ୍ୟ ଭିତରେ ଅଛି ସୀମିତ, ଏତେ ଉଚ୍ଚକୋଟୀର ନାହିଁ, ସାମାନ୍ୟ ଭାବରେ ଅଛି। କିନ୍ତୁ ଜୀବ ଜଗତ ପର୍ଯ୍ୟନ୍ତ ବ୍ୟାପକ କରିଦେଇଛନ୍ତି ସନାତନୀୟ ମୁନି ଋଷିମାନେ। ଏଇ ବସ୍ତୁର ଅନୁଭୂତି ହେଉଛି ପରମାତ୍ମା ପ୍ରାପ୍ତି। ଭଗବାନ ଏଇଟା କହିଛନ୍ତି, ଅର୍ଜୁନ ଏ ବୁଝିଲେ, ବ୍ରହ୍ମ ପ୍ରାପ୍ତି କଥା ବୁଝିଲେ, ସକଳ ପଦାର୍ଥ ଭିତରେ ନିରାକାର ସତ୍ତାରେ ଅଛି ଏବଂ ସେଇଭଳିଆ ନିରାକାର ସତ୍ତାରେ ଭଗବାନ ଆତ୍ମରୂପେ ସମସ୍ତ ପ୍ରାଣୀଙ୍କ ଭିତରେ ଅଛନ୍ତି, ଟିକେ ଅଧିକା ଅଛି, ଚଳଚଞ୍ଚଳ କରଉଛନ୍ତି ଦେହଟାକୁ, ବ୍ରହ୍ମ ଚଳଚଞ୍ଚଳ କରୁନାହାନ୍ତି ଯେ ସକଳ ପଦାର୍ଥରେ ଅଛନ୍ତି, ପରମାତ୍ମା ଜୀବ ଦେହରେ ରହି ଚଳଚଞ୍ଚଳ କରୁଛନ୍ତି, ଏଇଟା ଅଧିକା ଅଛି ଯେଉଁଟା ଯୋଗୀମାନେ ପାଞ୍ଚଟା ଦ୍ୱିତୀୟ ପ୍ରକାର। ଆଉ ଭକ୍ତି ବିଷୟରେ ଭଗବାନ କହିଛନ୍ତି ଯେ ଭକ୍ତିରେ ମୁଁ ନିଜକୁ ବିକି ଦିଏ, ମୁଁ ନିଜକୁ ବିକି ଦିଏ, ମୋତେ ପାଇବା ଦୂରେ ଥାଉ, ମୁଁ ଯାଇ ତା ପାଖରେ ଶରଣ ବସେ, ମୋ ଆଡୁ ମୁଁ ତୋ ପାଖରେ ରହିବି, ମୁଁ ତୋ ପାଖରେ ରହିବି, ମୋତେ ତୁ ନେଇଯା, ୟା କହନ୍ତି ଭଗବାନ।
সাধন হৃদয়ংম সাধনা হৃদয়ং মদন্যতে ন জানন্তি মৈতেভ্য মনাকাতি। সে মোর হৃদয় মোর প্রাণ কে মহাপ্রভু রুক্মিণী আপনার প্রাণ না কালি কহিদি ব্রাহ্মণ না প্রকৃত প্রাণ মোর ভক্ত মহাপ্রভু রাধারাণী আপনার প্রাণ হ্যাঁ সে প্রাণ যে আত ভক্ত আসে সে তাকে আড়াই দিয়ে সে পল্লঙ্করে মো ভক্তকে বসায় মোর হৃদয় পল্লঙ্করে ভক্ত হি মোর সর্বশ্রেষ্ঠ প্রাণ। এ প্রকার তিনোটি বাক্যর প্রশংসা করিবারু অর্জুন পড়িগলে শঙ্কারে ইয়াকে এই তিন জনক ভিতরে কি সে শ্রেষ্ঠ রে? দুই জন হয়েছিল শ্রেষ্ঠ তর হইতা, তিন জন হয়েযার শ্রেষ্ঠ তম হয়েগলে মহাপ্রভু যা ভিতর শ্রেষ্ঠতম কি? অর্জুনকর প্রশ্ন এ বার নম্বর প্রশ্ন, দ্বাদশ প্রশ্ন, এখানে ষোলটি প্রশ্ন অছি, বর্তমান দ্বাদশ প্রশ্ন বার নম্বর প্রশ্নর আমি আলোচনা করছে। কন কিন্তু অর্জুন প্রথম শ্লোকরে শ্রী অর্জুন উচ এবং সতত যুক্তা যে ভক্তাস্তং পর্যুপাসতে যে চাপ্য ক্ষরম অব্যক্তম এ সঙ্কে যোগ বিত্তমাহ। মহাপ্রভু যে আপনার ভক্তি সহকারে উপাসনা করতে সে তো গোটি দল গলা আপনার ভক্ত মানে ভক্তা ভক্তা হা বহু বচন যদি স্তাং অসর্গটা সে স্তাং ভিতরে অক্তা হা স্তাং পর্যুপাসতে আউ বাকি যে অপি আউমানে মধ্যে যে অক্ষর উপাসক অপি অব্যক্ত উপাসক অক্ষর সত্তারে সকল বস্তু ভিতরে অনেক ব্রহ্ম রূপরে অব্যক্ত সত্তারে ব্যক্ত হু না জনা পড়ু না বাহারকু থা ভা আত্মরূপে সকল প্রাণী দেহরে পরমাত্মা উপাসক ব্রহ্ম উপাসক অক্ষর উপাসক এইটি অব্যক্ত উপাসক পরমাত্মা উপাসক জ্ঞানী যোগী ভক্ত এ তিন জনক ভিতরে শ্রেষ্ঠতম কে মহাপ্রভু? ভগবান জগিকি থিলে কে গোটে পচারে মু কহিদিয়ন্তি মো ভক্ত সবুঠু বড় বলে শ্রী শ্রী ভগবান উবাচ মজ্জাবেশ্য মনোজে মাং নিত্য যুগতা উপাসতে শ্রদ্ধয়া পরলোকেতা স্তে মে যুক্ত তমো মতাহ। মনীষী গণ শ্রীধর স্বামী প্রভুতে টিকাকার গণ কহুছন্তি এই শ্লোকরে ভগবান কহিদেলে অর্জুন এইটা হি শ্রেষ্ঠতম লোক কোটা জ্ঞানী বলে কহিলে ধ্যানী বলে কহিলে যোগী বলে কি ভক্ত বলে কহিলে সে এমিতি ভাগরে ভগবান কহিছেন যে এই তিনটা তাৎপর্য আসব জ্ঞান আসব ধ্যান আসব যোগ আসব তবে ভগবান এটি কহুচন্তি শ্রেষ্ঠতমা মতাহা মোর মত মোর মত এই লোকটি হি শ্রেষ্ঠ এই উপাসনাকারীটি হি শ্রেষ্ঠ কোট শ্রেষ্ঠতম কোটি মহাপ্রভু কোটি মহাপ্রভু শ্রেষ্ঠতম না মোর ভক্ত হি শ্রেষ্ঠতম আমি ধরিপারে এই বাক্য ধরিপারে সে হচ্ছে প্রভু টিকারে
ଏଠି ଭଗବାନ ଭକ୍ତିକୁ ହିଁ ନିର୍ଦ୍ଦେଶ କରି କହିଲେ ବୋଲି କହୁଛନ୍ତି। ଏ ତିନିଟି ଉପାସନା ଭିତରେ ଭକ୍ତି ଶ୍ରେଷ୍ଠ ଉପାସନା। ସେ ମୋ ସାଥିରେ ଯୁକ୍ତ ତମ ମୋ ସାଥିରେ ଯୋଉ ଯୁକ୍ତ ହେଇଛି ଯୋଗ ହେଇଛି ଯୋଡ଼ି ହେଇଛି ଅତି ଗାଢ଼ ଭାବରେ ରହିଛି ମୋ ଭିତରେ ବସିଯାଇଛି ଏକଥା କହୁଛନ୍ତି। ଏଇ ବାକ୍ୟରେ କଣ ତାତ୍ପର୍ଯ୍ୟ ଅଛି କେମିତି ଏକଥା ନିର୍ଣ୍ଣୟ କରୁଛନ୍ତି ଭକ୍ତିକି ଆସନ୍ତାକାଲି ଆଲୋଚନା କରିବା। ଏ ବୋଧେ ପାଖାପାଖି ଆଠ ହବନି ଏତିକିରେ କଥା ଆଜି ବିଶ୍ରାମ କରନ୍ତୁ। ଭଜନି ତାଇ ଗୌରୁ ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଭଜନି ତାଇ ଗୌରୁ ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଭଜନି ତାଇ ଗୌରୁ ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଜପ ହରେ କୃଷ୍ଣ ହରେ ରାମ ଜପ ହରେ କୃଷ୍ଣ ହରେ ରାମ ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌରୁ ହରି ବୋଲ ନିତାଇ ଗୌରୁ ହରି ବୋଲ ନିତାଇ ଗୌରୁ ହରି ବୋଲ।